ଦୋଳି ପଟେ ଜାଣି ଘରେ ଗଲାଠୁ ଏଠି ପଡ଼ିବ ପୁରା ଡ୍ରାଗନର ବଡ଼ ଦୋଳିଟା ପଡ଼ିଛି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ପୁରା ଟୋଟାଲ୍ ଯାତ୍ରାର ଭିଡ଼ିଓଟା ମୁଁ ଦେଇଦେବି। ଆଉ ଫ୍ରଣ୍ଟ କ୍ୟାମେରାରେ ସାଉଣ୍ଡ ତ କ୍ଲିଅର୍ ଆସୁନି, ବ୍ୟାକ୍ କ୍ୟାମେରା ଭିଡ଼ିଓଟା ଟୋଟାଲ୍ ଦେଇଦେବି। ଡ୍ରାଗନ ଦୋଳିର ପରିଶେଷରେ ଆମେ ଛୋଟ ଡ୍ରାଗନ ଏଠି ଅଛି, ସେପଟେ ଆଉ ଗୋଟେ छोट ड्रागन संपूर्ण माध्यम आपण बंधु बांधव समस्त धरिक आसतु आम निकट यात्रा बुलवा मजा नवा संगे संगे गोटे आइसक्रीम बड़े भाई
ଆଗକୁ ଯାଉଛି ପୁରା ଗହଳି ଫଟୋଟା ଉଠେଇବା ढेर पैसा या खेल ना पे राति 11टा पूरा यात्रा खाली खाली रिटर्न अಷ್ಟು पूरी प्रस्तुत मस्त अधा दुकान बंद है